କାମରେ ଆସୁନି ବସୁଧା ଯୋଜନା। ପାଞ୍ଚଟି ନଳକୂପ ଥାଇ ମଧ୍ୟ ଉପଯୋଗୀ ନୁହେଁ। ତେଲନଦୀ ବାଞ୍ଛୁଆ ଉପରେ ଭରସା ପଣ୍ଡକୁଳବାସୀ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଚିକିଆ ପଞ୍ଚାୟତ ପଣ୍ଡକୁଳ ଗ୍ରାମରେ ଥିବା ବସୁଧା ଯୋଜନା କାମରେ ଆସୁନଥିବା ଅଭିଯୋଗ ହେଉଛି। ସୂଚନାରୁ ପ୍ରକାଶ ଯେ ପଣ୍ଡକୁଳ ଗ୍ରାମର ତେଲନଦୀ ତଟରେ ବସୁଧା ଯୋଜନାରେ ନିର୍ମାଣ ହୋଇଥିବା କୂପର ପାଣି ଶୁଖିଯିବା ଫଳରେ ଆଜିକୁ ସାତ ଦିନ ହେବ ପାଣି ଯୋଗାଣ ଠପ୍ ହୋଇଯାଇଛି। ଗାଁରେ ପାଞ୍ଚଟି ନଳକୂପ ଥିଲେ ବି ପାଣି ଲୁହା ବାସ୍ନା ହେତୁ ବ୍ୟବହାର କରୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ପିଇବା ପାଣି ସଙ୍କଟ ଦେଖାଯିବାରୁ ପଣ୍ଡକୁଳବାସୀ ତେଲନଦୀର ବାଲିଛୁଆଁ ଉପରେ ଭରସା କରୁଛନ୍ତି। ଗାଁରୁ ତେଲନଦୀ 500 ମିଟର ଦୂରତାରେ ଅବସ୍ଥିତ। ଗ୍ରୀଷ୍ମକାଳୀନ ପ୍ରଚଣ୍ଡ ଖରାରେ ନଦୀରୁ ମହିଳାମାନେ ତୁଣ୍ଡର ଝାଳ ମୁଣ୍ଡରେ ମାରି ପାଣିମାଠିଆ ବୋହି ଆଣି ରୋଷେଇ ଓ ପିଇବା ପାଣି ବ୍ୟବହୃତ କରିବା ଚର୍ଚ୍ଚାର ବିଷୟ ପାଲଟିଛି। ଏ ନେଇ କିଛି ଦିନ ତଳେ ଗୋଲାମୁଣ୍ଡା ବ୍ଲକ ଅଧ୍ୟକ୍ଷଙ୍କୁ ଅବଗତ କରାଯାଇଥିଲା। ନିଜେ ବ୍ଲକ ଅଧ୍ୟକ୍ଷ ମହୋଦୟ ପାଣି ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ, ହେଲେ ଆଜି ମଧ୍ୟ ଅଧ୍ୟକ୍ଷଙ୍କ ଅବଗତ ଜଣାଇବା ସହିତ ଚିକିଆ ସରପଞ୍ଚ ମଦନ ପୁଟେଲଙ୍କୁ ଗ୍ରାମବାସୀ ଲିଖିତ ଭାବେ ଜଣାଇ ଦିଆଯାଇଛନ୍ତି। ଯଦିଓ ଯଥା ସମୟରେ ପାନୀୟ ଜଳ ଯୋଗାଣ ନ ହୁଏ ତେବେ ଆଗାମୀ ଦିନରେ ପଞ୍ଚାୟତରେ ଆନ୍ଦୋଳନ ହେବ ବୋଲି ମହିଳାମାନେ ପ୍ରତିଶ୍ରୁତି ଦେଇଛନ୍ତି। ଆସନ୍ତୁ ଶୁଣିବା ମହିଳାଙ୍କ ପ୍ରତିକ୍ରିୟା। ଗ୍ରାମର ୱାର୍ଡ ମେମ୍ବର ପ୍ରଦ୍ୟୁମ୍ନ ମେହେର, ସଦାନନ୍ଦ ସେନାପତି, ହେତେଶ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ତେଣୁ ବ୍ଲକ ପ୍ରଶାସନ ତଦନ୍ତ କରି ପାଣି ଯୋଗାଇ ଦେବାକୁ ଗ୍ରାମବାସୀ ପକ୍ଷରୁ ଦାବି ହେଉଛି। ଧରମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍। ଆଚ୍ଛା, ପାଣି କେନ୍ଠାରୁ ଆଣୁଛ ମା? ଆଚ୍ଛା, ଆମର ଗାଁରେ ତ ବସୁଧା ଯୋଜନା ଅଛି, ପାଣି କାଣା ଅସୁବିଧା ହେଲା? ପାଣିର ସୁବିଧା କେନ୍ତା ପାଉଛ? କେତେ ଦିନ ହେଲା ନା? 8 ଦିନ ହେଲା ନା? ଏବେ ନଦୀରୁ ପାଣି ନଉଛ? ସୁବିଧା ସୁବିଧା ଲାଗୁଛି ନା ଅସୁବିଧା ଲାଗୁଛି? ଆଚ୍ଛା, ଏ କାଁ ଯାଏ ପାଣି ନେଇ ଚାଲବାର? ଠିକ୍ ଅଛେ।